ଝାଟି ମାଟି ଘର ଉପରେ ବନ୍ଧା ହୋଇଛି ପାଲ ଆଉ ସେ ପାଲ ତଳେ ଜୀବନ ବିତାଉଛନ୍ତି ସାତ ପ୍ରାଣୀ କୁଟୁମ୍ବ। ଏ ପରିବାର ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର ତାପସ ମୁଣ୍ଡାଙ୍କର। ଏ ଘରର ଅବସ୍ଥା ନ କହିଲେ ଭଲ। ଘରର ଚାରିପାଖ କାନ୍ଥ ପଡ଼ିଗଲାଣି, ମୁଣ୍ଡ ଉପରେ ଛପର ନାହିଁ, ଦିନରେ ଖରା ଆଉ ରାତିରେ ତାରା ଦିଶୁଛି। ଶୀତ କାକରରେ ଭଙ୍ଗା ଘରେ ବଢ଼ିଲା ଝିଅକୁ ଧରି ରହୁଛନ୍ତି ଏ ପରିବାର। କେତେବେଳେ ଖାଉଛୁ ହେଲେ ଖାଉଛୁ, ନହେଲେ ନାହିଁ ଖଟିଲେ ଖାଉଛୁ, କାମ ନଥିଲେ ସେମିତି ଭୋକରେ ଶୋଇ ପଡ଼ୁଛୁ। ଖାଇବାକୁ ବି ମୁଠେ ନାହିଁ ନା ଆମର ଏମିତିରେ ବି, କି ଘର ବି ନାହିଁ ନା, କି ଭାଙ୍ଗା ରୋଜିର ଏମିତି ଘରେ ଅଛୁ। ବାପା ମାନେ ଖଟିକିନା ଆଣିଲେ ଖାଉଛୁ, କେତେବେଳେ ଜ୍ୱର ହେଲେ ମେଡ଼ିକାଲ ଗଲେ ଯାଉଛୁ, ନହେଲେ ନାହିଁ ସେମିତି ପଡ଼ିକିନା ରହୁଛୁ। ପଇସା ହେଲେ ଯାଉଛୁ, ନ ପଇସା ହେଲେ ଆମେ ମେଡ଼ିକାଲ ବି ଯାଉନୁ, ସେମିତି ମରିକିନା ପଡ଼ି ଯାଉଛୁ। ଏ ପରିବାରକୁ ସରକାରୀ ସହାୟତା କହିଲେ କେବଳ ରାସନ ଚାଉଳ, ଆଉ ସବୁ ସହାୟତା ଏମାନଙ୍କ ପାଇଁ ସାତ ସପନ। ଯେଉଁଠି ପିଲାଙ୍କୁ ଖାଇବା ଯୋଗାଡ଼ କରିବା କଷ୍ଟକର, ସେଠି ତାଙ୍କ ପାଠ କଥା କିଏ ପଚାରେ। ବାପା ମା ବାହାରକୁ ଯାଇ ଦାଦନ ଖଟି ଯାହା ବି ଆଣୁଛନ୍ତି ସେଥିରେ ତାଙ୍କର ତେଲ ଲୁଣର ସଂସାର ଚାଲିଛି। ନା ଘର ସଜାଡ଼ିବାକୁ ଅର୍ଥ ଅଛି, ନା ଛପର ପକାଇବାକୁ, ଘର ନାହିଁ। ଆଉ ଯେଉଁଠି କାମ ମିଳିଲେ ସେଠି କାମ କରିକି ଖାଉଛୁ, ଆଉ ବର୍ଷା ଦିନେ ଉଦା ହୋଇଛି, ଘର ଗଡ଼ୁଛି, ଉଦାରେ ଆମେ ଶାନ୍ତିରେ ଟିକେ ଶୋଇପାରୁନି, ଏଠି ସେଠି ଖାଲି ଦୌଡ଼ି ବୁଲୁଛୁ ଏମିତି। ଆଉ କିନ୍ତୁ କକା ବାପା ମାନେ କାମ କଲେ ଖାଉଛୁ, ନହେଲେ ଖାଉନୁ, ଆମେ ଭୋକରେ ରହୁଛୁ। ଆଉ ସାତ ଜଣ ଏଇଠି ଯେଉଁ ଆମର ପରିବାର ରହୁଛନ୍ତି, ତାଙ୍କର ଆଜ୍ଞା କିଛି ଘରଟେ ନାହିଁ, ଆଉ ପାଲ ଗୁଡ଼େଇକି ରହିଛନ୍ତି, ଏମାନେ ପାଲ ଗୁଡ଼େଇକି ରହିଛନ୍ତି। ଆଉ ସରକାରକୁ ବି ଆମେ ସରପଞ୍ଚ ପାଖକୁ ବି ଯାଇକି ଆମେ କହୁଛୁ, ତେଣୁ ସେମାନେ କହୁଛନ୍ତି ଆଉ ନେଟ୍ରେ କର, ସେ ଦୁନିଆ କର, ଏମିତି ବିନା ପଇସା ପତ୍ର ଖର୍ଚ୍ଚ ହେଉଛି ପଛେ, କିନ୍ତୁ କୌଣସି ଜିନିଷ ହେଇପାରୁନି। ପଚିଶ ବର୍ଷର ସ୍ଥିର ବିଜେଡ଼ି ସରକାର ଏମାନଙ୍କୁ ଆବାସ ଖଣ୍ଡେ ଯୋଗାଇ ପାରିଲେନି, କି ପିଲାଙ୍କ ଦୁଃଖ ବି ବୁଝିଲେନି। ଏବେ ରାଜ୍ୟରେ ସରକାର ବଦଳିଛି, ଏ ନୂଆ ବିଜେପି ସରକାର ଏମାନଙ୍କ ସ୍ଥିତି ବି ବଦଳାଇଦେବ ବୋଲି ପରିବାରର ଆଶା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।